ନା ସାଙ୍ଗମାନେ ଆଜି ସକାଳ ଡ୍ୟୁଟି ଆମର ଥିଲା। ଆଜି ହେଉଛି ରବିବାର ଥିଲା, ସମସ୍ତଙ୍କ ଛୁଟି ଥିଲା। କାହିଁକି ଆମ କମ୍ପାନୀରେ କାମ ଟିକେ ଅଧିକା ଅଛି ବୋଲି ଆମକୁ ସକାଳ ସକାଳ ଡ୍ୟୁଟି ଯିବା ପାଇଁ ପଡ଼ିଲା। ବାକି ସକାଳ 7ଟା ବେଳେ ଡ୍ୟୁଟି, ତେଣୁ 7ଟା ବେଳେ ଜାଣିଥିବେ ନା, ମୁମ୍ବାଇରେ 9ଟାରେ ଡ୍ୟୁଟି ଠିକ୍ ଅଛି। 7ଟା ହେଲା ବେଳକୁ ଉଠିବା ପାଇଁ ବହୁତ କଷ୍ଟ। ଆପଣମାନେ କେବେ ଏମିତି 7ଟା ବେଳେ ଡ୍ୟୁଟି ଯାଆନ୍ତି କି? ବାକି ରାସ୍ତାରେ ଗଲାବେଳେ ଦେଖନ୍ତୁ, ଏଇ ରାସ୍ତାରେ 9ଟା ପରେ ଭିଡ଼ ପ୍ରବଳ ରୁହେ, ଟ୍ରାଫିକ୍ ବହୁତ ହୁଏ। କିନ୍ତୁ ସକାଳ ସକାଳର ଭ୍ୟୁ କିଛି ଅଲଗା ପ୍ରକାର ଥାଏ। ଦେଖନ୍ତୁ ଟ୍ରାଫିକ୍ ବି ନାହିଁ କି ଭିଡ଼ ବି ନାହିଁ, ପୁରା ଖାଲି ଖାଲି ରାସ୍ତା। ତାପରେ ମୁଁ କମ୍ପାନୀ ପାଖରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଦେଖିଲି ପାରାକୁ ଟିକେ ଖାଇବା ପାଇଁ ଦେଇଥିଲେ। ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖ ପାରାମାନେ ଏଠି ଶାନ୍ତିରେ ଖାଉଛନ୍ତି। ତେଣୁ ଲୋକମାନଙ୍କ ଭିଡ଼ ବି ନାହିଁ, ପୁରା ଖାଲି ଖାଲି ଜାଗା ଅଛି। ମୁଁ ଏବେ ଆସିକି ପହଞ୍ଚେଇଲି। ତାପରେ ମୋ ସାଇକେଲଟାକୁ ବର୍ତ୍ତମାନ ମୁଁ ଠିଆ କରିଦେଇକି ବର୍ତ୍ତମାନ କମ୍ପାନୀ ପାଖକୁ ଯିବି। ଏଇ ବର୍ତ୍ତମାନ ମୁଁ ସାଇକେଲ ଠିଆ କରିଦେଲି। ତାର ଏବେ କମ୍ପାନୀ ଆଡ଼େ ଚାଲି ଚାଲି ଯାଉଛି। ଦେଖନ୍ତୁ ଆମ କମ୍ପାନୀ ବାହାରର ଦୃଶ୍ୟ କେମିତି ଲାଗୁଛି ଆପଣମାନଙ୍କୁ। କଲର୍ ତ ବହୁତ ଭଲ ଲାଗୁଛି ମୋତେ। ବାକି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟରେ ମୋତେ ନିହାତି ଜଣାଇବେ। ବାକି କମ୍ପାନୀ ଭିତରର କେମିତି କ'ଣ କାମ ହେଉଛି ନାହିଁ, କେମିତି କ'ଣ ଦୃଶ୍ୟ, ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖାଇବି। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।